ଆସିଗଲୁ ଜଲ୍ଦି ଜଲ୍ଦି ରେଡି ହେଇଯା ଆଜି ପଡ଼ିଶା ଘର ବର୍ଥଡେ ଅଛି। ପଡ଼ିଶା ଘର ବଟେ ହେଲେ ତାଙ୍କର ତ ମାର୍ଚ୍ଚ 15ରେ। ତାଙ୍କର ନ ହେଇଥିଲେ ତାଙ୍କ ସାନ ଭଉଣୀର ହେଇଥିବ। ତାଙ୍କ ସାନ ଭଉଣୀ ତାଙ୍କର ବା ଅଗଷ୍ଟ 10ରେ। ସମସ୍ତଙ୍କର ବର୍ଥଡେ ମନେ ଅଛି ମୋର ମନେ ନାହିଁ ନା, ମନେ ନାହିଁ ପୁଣି ମୋର ବୁଲି ବୁଲିକି ତମ ପାଇଁ ମୁଁ ନେଇକି ଆସିଥିଲି ଖୋଜି ଖୋଜି। ହଁ ଆଉ ଦେବି ଆଉ ଦେବି।